ହାତ ପାପୁଲିରେ ଏକ୍ସ ଚିହ୍ନ ଥିବା ଲୋକ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ସମାଜରେ ସେମାନଙ୍କୁ ଅଧିକ ମାନ ସମ୍ମାନ ମିଳିଥାଏ। କିନ୍ତୁ ପାପୁଲି ଏକ୍ସ ଥିବା ଲୋକ ଏହି ସଂସାରରେ ମାନେ 3% ଲୋକ, ମାନେ 100ରୁ 3 ଭାଗ ଲୋକ ଥାଆନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ସବୁବେଳେ ମାଛ ମାଂସ ଖାଇଥାଏ, ନିଜର ସ୍ୱାଦ ପାଇଁ ଅନ୍ୟକୁ ହତ୍ୟା କରିଥାଏ, ତାକୁ ନର୍କଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହା ମାନେ 100% ସତ୍ୟ ଅଟେ। କରିଥିବା ପାପର 100 ଗୁଣା କଷ୍ଟ ଭୋଗିବାକୁ ପଡ଼ିଥାଏ। ଯେଉଁ ଘରେ ଚୁଲି ଉପରେ ଖାଲି ବାସନ କିମ୍ବା ଖାଦ୍ୟ ଥିବା ବାସନ ରଖାଯାଇଥାଏ, ସେହି ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି। ରୋଷେଇ ସରିବା ମାତ୍ରେ ଚୁଲି ଉପରେ କିଛି ବାସନ ରଖିବା ଉଚିତ ନୁହେଁ। ଘରେ ଜଣେ ବ୍ୟକ୍ତି ମରିଯିବା ପରେ ଆତ୍ମୀୟ ସ୍ୱଜନମାନେ ଲଣ୍ଡା ହୋଇଥାନ୍ତି, କାରଣ ଶରୀରର ଶୁଦ୍ଧତା ପାଇଁ ଏମିତି କରାଯାଇଥାଏ, କିମ୍ବା ମୃତ ଶରୀରକୁ ଛୁଇଁବା ଦ୍ୱାରା ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ, ସେଥିପାଇଁ ଲଣ୍ଡା ହେବାକୁ ପଡ଼ିଥାଏ। ଶରୀରର ଶୁଦ୍ଧତା ପାଇଁ ଲଣ୍ଡା ହେବା, ନଖ କାଟିବା ଉଚିତ। ପରୀକ୍ଷାର ପୂର୍ବଦିନ ଜଣେ ଛାତ୍ର ଯେମିତି ପାଠ ପଢ଼ିଥାଏ, ଖାଇବା ପିଇବା ମଧ୍ୟ ଭୁଲିଯାଏ, କେବଳ ପାଠ ପଢ଼ିବା ହିଁ ଦେଖାଯାଏ, ଠିକ୍ ସେମିତି ଯଦି ଜଣେ ଛାତ୍ର ପ୍ରତ୍ୟେକ ଦିନ ପାଠ ପଢ଼ିବ, ସେ ଜୀବନରେ ଯେକୌଣସି ପରୀକ୍ଷାର ମାନେ ସଫଳ ହୋଇପାରିବ। ଯେକୌଣସି ପରୀକ୍ଷାରେ ସେ ସଫଳ ହେଇଯିବ, ଯଦି ସେ ପ୍ରତ୍ୟେକ ଦିନ କିଛି କିଛି ପାଠ ପଢ଼ିବ। ଖାଲି ପରୀକ୍ଷା ଟାଇମ୍ରେ ତାକୁ ମାନେ ଖାଇବା ପିଇବା ଛାଡ଼ିକି ପାଠ ପଢ଼ିବା ପାଇଁ ପଡ଼ିବନି। ସେ ପ୍ରତ୍ୟେକ ଦିନ କିଛି କିଛି ପଢ଼ି ପଢ଼ି ତା ଜୀବନର ଯେତିକି ସବୁ ପରୀକ୍ଷା ଆସିବ, ସେ ସବୁ ତାକୁ ପାର କରିଦେବ। ଯଦି ଜଣେ ବ୍ୟକ୍ତି ସ୍ୱପ୍ନରେ ଅନ୍ୟ କେହି ମରିବାର ସ୍ୱପ୍ନ ଦେଖେ, ତାହେଲେ ନିଜ ଲୋକ କେହି ମୃତ୍ୟୁବରଣ କରିବାର ଏହା ସଙ୍କେତ ଦେଇଥାଏ। କିନ୍ତୁ କେହି ଯଦି ନିଜର ଲୋକ ମରିବାର ସ୍ୱପ୍ନ ଦେଖେ, ତାହେଲେ ଅନ୍ୟ କେହି ମୃତ୍ୟୁବରଣ କରିବାର, ମାନେ ଅନ୍ୟ ନିଜେ, ମାନେ ନିଜ ଘରର କେହି ମାନେ ମୃତ୍ୟୁବରଣ କରିବାର ଏହା ଏକ ସଙ୍କେତ ହେଇଥାଏ, ଦେଇଥାଏ। ଯଦି ଆପଣ ନିଜର ମୃତ୍ୟୁ ଦେଖୁଛନ୍ତି, ତାହେଲେ ଆଉ କାହାର ମୃତ୍ୟୁ ମାନେ ହେଇପାରେ। ଯଦି ଅନ୍ୟ କାହାର ମୃତ୍ୟୁ ଦେଖୁଛନ୍ତି, ତ ନିଜର କାହାର ମୃତ୍ୟୁ ହେଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର କବାଟ ଏବଂ ଦ୍ୱାରବନ୍ଧ ହେଉଛି ରକ୍ଷା କବଚ। ପ୍ରତ୍ୟେକ ଦିନ ଠାକୁର ପୂଜା କରିବା ସମୟରେ କବାଟ ଦ୍ୱାରବନ୍ଧକୁ ଚନ୍ଦନ ସିନ୍ଦୁର ଲଗେଇକି ପୂଜା କରିବା। ଏମିତି କଲେ କୌଣସି ପ୍ରକାର ମାନେ ଖରାପ ଶକ୍ତି ଘରକୁ ପଶିବନି। ଆଉ କୌଣସି ଘରକୁ ମାନେ ଯଦି ମାନେ ସେମିତି କଲେ ଘରକୁ କ'ଣ ନା ଯେତିକି ସବୁ ସକାରାତ୍ମକ ଶକ୍ତି ମାନେ ଘର ଭିତରକୁ ଆସେ, ଆଉ ନକାରାତ୍ମକ ଶକ୍ତି ଆସିପାରିବ ନାହିଁ। ଯେଉଁମାନେ ଠାକୁରଙ୍କୁ ବିଶ୍ୱାସ କରୁନାହାନ୍ତି, ଭଗବାନଙ୍କୁ ମାନୁନାହାନ୍ତି କି ଭଗବାନ ଅଛନ୍ତି ବୋଲି ସ୍ୱୀକାର କରନ୍ତି ନାହିଁ, ଏପରି ଲୋକମାନଙ୍କୁ ନାସ୍ତିକ ମାନେ ହୋଇଥାନ୍ତି। ଏପରି ଲୋକ ସେମାନେ ସବୁ ନାସ୍ତିକ ହୋଇଥାନ୍ତି। ଠାକୁରଙ୍କ ପରାମର୍ଶ ବିନା କୌଣସି ବି କାର୍ଯ୍ୟ ହୋଇନଥାଏ। ମୃତ ବ୍ୟକ୍ତିକୁ ଦାହ କରିବା ସମୟରେ ତାକୁ ମାନେ ତାଙ୍କ ନାମ ଧରିକି ଡାକିବା ଉଚିତ ନୁହେଁ। ଏହାଦ୍ୱାରା ପ୍ରେତ ରୂପରେ ଆସି ଘର ଲୋକଙ୍କୁ ହଇରାଣ କରିଥାନ୍ତି ଏବଂ ଶବ ଦାହ କରି ଫେରିବା ସମୟରେ ପଛକୁ ବୁଲିକି ଚାହିଁବା ଉଚିତ ନୁହେଁ। ଗରୁଡ଼ ପୁରାଣ ଅନୁସାରେ ମରିବାର 24 ଘଣ୍ଟା ପରେ ଆତ୍ମା ଘରକୁ ଆସିଥାଏ ଏବଂ 13 ଦିନ ପର୍ଯ୍ୟନ୍ତ ଘରେ ରହିଥାଏ। 13 କର୍ମ ପରେ ଯମଦୂତମାନେ ଆତ୍ମାକୁ ନେଇଯାଆନ୍ତି। ଆତ୍ମା ଘରେ ରହି ସମସ୍ତଙ୍କୁ ମାନେ ବହୁତ କଥା କହିବାକୁ ଚେଷ୍ଟା କରେ, କିନ୍ତୁ ତା କଥା କେହି ଶୁଣିପାରନ୍ତି ନାହିଁ। ଯଦି ପରିବାର ଲୋକମାନେ ଦୁଃଖୀ ହୁଅନ୍ତି, ତାହେଲେ ଆତ୍ମା ମଧ୍ୟ ଦୁଃଖୀ ହୋଇଥାଏ। ଗୁରୁବାର ଦିନରେ ଘର ଧୋଇବା, ଅଳନ୍ଧୁ ସଫା କରିବା, ଖାଇବା ଫୋପାଡ଼ିବା, ଲାଉ, ଆମିଷ, ପିତା, କଷା ଖାଇବା, ପୋଡ଼ା ଦ୍ରବ୍ୟ ଖାଇବା ଅନୁଚିତ। ଗୁରୁବାର ଦିନ ଭୋର ଭୋରରୁ ସୂର୍ଯ୍ୟ ମାନେ ଉଦୟ ନ ହେବା ପୂର୍ବରୁ କିମ୍ବା ମାନେ ତା ପୂର୍ବ ଦିନ ବୁଧବାର ଠାରୁ ମଧ୍ୟ ଘର ଧୋଇ ପାରିବେ। ମାନେ ଗୁରୁବାର ଦିନ ଯଦି ସୂର୍ଯ୍ୟ ଉଦୟ ହେଇନଥିବ, ଭୋର ଭୋରରୁ ଆପଣ ଧୋଇପାରିବେ, ନହେଲେ ତା ପୂର୍ବ ଦିନ ବୁଧବାର ଦିନ ଘର ଧୋଇଦେବେ। ଜଣେ ମଣିଷ ମରିଗଲେ ତାକୁ ଛୁଇଁଲେ ଛୁଆଁ ହେଇଯାଏ, ଶୁଦ୍ଧି ହେବା ପାଇଁ ପଡ଼ିଥାଏ। କିନ୍ତୁ ମଣିଷ ନିଜେ ଚିନ୍ତା କରେ ନାହିଁ, ଗୋଟିଏ ପଶୁକୁ ମାରି ଘରକୁ ଆଣି ରାନ୍ଧିକି ଖାଇଥାଏ। ସେତେବେଳେ ମଣିଷ ମାନବିକତା ଭୁଲିଯାଏ। ସମସ୍ତଙ୍କର ବଞ୍ଚିବାର ଅଧିକାର ଥାଏ, ତେଣୁ ପଶୁ ପକ୍ଷୀଙ୍କୁ ତାଙ୍କ ସ୍ୱାଧୀନରେ ବଞ୍ଚିବା ପାଇଁ ଦେବା ଉଚିତ। ମାସିକ ଧର୍ମ ସମୟରେ ତୁଳସୀ ଗଛ, ବେଲଗଛ, ନିମ୍ବ ଗଛକୁ ମାନେ ଛୁଇଁବା ଉଚିତ ନୁହେଁ। ଏହିସବୁ ଗଛ ଭଗବାନଙ୍କର ପ୍ରିୟ ହୋଇଥାଏ। ଏହି ଗଛରେ ଭଗବାନ ବାସ କରିଥାନ୍ତି। ଯଦି ମନରେ ଭକ୍ତି ନାହିଁ, କେବଳ ଅନ୍ୟକୁ ଦେଖିବା ପାଇଁ ଠାକୁର ପୂଜା କରିବା ଉଚିତ ନୁହେଁ। ଭଗବାନ ପୂଜାରେ ନୁହେଁ, ଫଳମୂଳ, ଧୂପ, ଦୀପରେ ନୁହେଁ, ଭକ୍ତିରେ ସନ୍ତୁଷ୍ଟ ହୋଇଥାନ୍ତି। କିଏ କହିଲା ଭଗବାନ କିଛି ଖାଆନ୍ତି ନାହିଁ କି ଦେଖା ଦିଅନ୍ତି ନାହିଁ? ଶବରୀ ପରି ଖାଇବାକୁ ହେଉଛି ଯଦି ଦେଲେ ଠାକୁର ନିଶ୍ଚୟ ଖାଇଥାନ୍ତି ଏବଂ ମୀରାଙ୍କ ପରି ଭଗବାନଙ୍କୁ ଡାକିଲେ, ଭକ୍ତି କଲେ ଭଗବାନ ନିଶ୍ଚୟ ଡାକ ଶୁଣନ୍ତି ଆଉ ଦର୍ଶନ ଦିଅନ୍ତି। ଯଦି ଘରେ ପ୍ରତିଦିନ କିଛି ନା କିଛି ଅଘଟଣ ଘଟୁଛି, ତାହେଲେ ଜାଣିବେ ସେହି ଘରେ ଅଲକ୍ଷ୍ମୀ, ଭୂତ, ପ୍ରେତ, ପିଶାଚ, ଖରାପ ଶକ୍ତିମାନେ ରହୁଛନ୍ତି। ଯଥା ସମ୍ଭବ ବ୍ରାହ୍ମଣଙ୍କୁ ଡାକି ଘରେ ଏକ ପୂଜା କରିବା ଆବଶ୍ୟକ। ଘର ଦ୍ୱାର ବନ୍ଧରେ ଆମ୍ବ ପତ୍ରର ତୋରଣ ଲଗେଇ ମାନେ ଲଗାଇବା ସହିତ ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଏବଂ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ମୁଖ୍ୟ ଦ୍ୱାରରେ ହଳଦୀ ସିନ୍ଦୁରର ଏକ ଟପା ଲଗାଇବା ଉଚିତ। ତା ସହିତ ଘରେ ହନୁମାନ ଚାଳିଶା ପାଠ କରିବା ଉଚିତ। ଏମିତି ସବୁ କଲେ ଅଶୁଭ ଶକ୍ତି ସେଇ ଘରୁ ପଳେଇ ଯାଇଥାଏ। ଯେଉଁମାନେ ଗୃହସ୍ଥରେ ରହି ବିବାହ କରିନାହାନ୍ତି ବା ବିବାହ ପୂର୍ବରୁ ମୃତ୍ୟୁ ହୋଇଯାଏ, ତେବେ ସେମାନେ ମୃତ୍ୟୁ ପରେ ପ୍ରେତ ହୋଇ ଘୂରି ବୁଲନ୍ତି, ସବୁବେଳେ କଷ୍ଟ ପାଆନ୍ତି। ସେମାନଙ୍କ ମୁକ୍ତି ପାଇ ମାନେ ସେମାନେ ମୁକ୍ତି ହୋଇପାରେ ନାହିଁ ତାଙ୍କର। ଗୃହସ୍ଥରେ ବିବାହ ପରେ ହିଁ ମଣିଷ ଜୀବନର ସାର୍ଥକ ଆସିଥାଏ। ଚତୁର୍ଥୀ ଦିନ ସ୍ୱାମୀ ସ୍ତ୍ରୀ ମିଶି ଭଗବାନ ଶିବ, ପାର୍ବତୀ, ଲକ୍ଷ୍ମୀନାରାୟଣଙ୍କୁ ପ୍ରାର୍ଥନା କରିକି ନୂଆ ଜୀବନ ଆରମ୍ଭ କରିବା ଉଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ବାଧାବିଘ୍ନ ଆସିନଥାଏ। ବନ୍ଧୁଗଣ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଲେଖି ଜଣାଇବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ହର ହର ମହାଦେବ ଆଉ ଲକ୍ଷ୍ମୀନାରାୟଣ, ଜୟ ମା ଲକ୍ଷ୍ମୀନାରାୟଣ ଅବଶ୍ୟ ଲେଖିଦେବେ।